ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ବଢ଼ିଆ ଥିବେ। ଆଉ ଆଜି ହେଉଛି ଧନତେରସ। ଧନତେରସର ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଜି ଯାଆନ୍ତୁ, ବହୁତ ଜିନିଷ କିଛି କିଣାକିଣି କରନ୍ତୁ ନିଜ ପାଇଁ, ନିଜ ଘର ପାଇଁ। ବିଶେଷ କରି ଯେଉଁମାନଙ୍କ ପାଖରେ କମ୍ ପଇସା, ଯେମିତିକି ଆମମାନଙ୍କ ଭଳିଆ କମ୍ ପଇସା, ତ ସେମାନେ ନିଜ ଘରକୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଛୋଟ ମୋଟ ଜିନିଷ ଆଣିକି ଆମେ ମାଆଙ୍କୁ ମଧ୍ୟ ପ୍ରସନ୍ନ କରିପାରିବା। ଯେମିତିକି ଗୋଟେ ଝାଡ଼ୁ ହେଲା, ନହେଲେ ହଳଦୀ, ଲୁଣ, ତ ଏଇସବୁ ଜିନିଷ ଆଣିବା ଦ୍ୱାରା, ଧଣିଆ, ତ କିଛି ଜିନିଷ ଏମିତି ମଧ୍ୟ ରହୁଛି ଯାହାଦ୍ୱାରା କି ମା ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହୁଅନ୍ତି। ତ ସେଥିପାଇଁ ଆମେ ମନ ଦୁଃଖ କରିବାନି କି ଆମକୁ ସବୁବେଳେ ଗହଣା କି କିଛି ସୁନା କି ରୂପା ଆମେ ଆଣିଲେ ହିଁ ଆମ କେବଳ ମା ସନ୍ତୁଷ୍ଟ ହେବେ, ସେଇଟା ନୁହେଁ। ଆମ କର୍ମ ମଧ୍ୟ ଠିକ୍ ରହିବା ଦରକାର ପ୍ରଥମ କଥା, ତ ଖୁସି ଲାଗିବ। ଠିକ୍ ଅଛି, ତ ଯାଆନ୍ତୁ। ଯାହା ପାଖରେ ପଇସା ଅଛି, ସେ ନିଜ ମନ ଇଚ୍ଛା ଯେଉଁଟା ନିଜକୁ ପସନ୍ଦ, ସେମିତି ଜିନିଷ କିଛି ନେଇକି ଆସନ୍ତୁ। ତ ଆଜି ହେଉଛି ମୋ ଭିଡ଼ିଓର ସେକେଣ୍ଡ ଦିନ। ମୋତେ ଖୁସି ଲାଗିଲା କି ଆପଣଙ୍କର ପ୍ରଥମ ମୋ ଭିଡ଼ିଓର ପ୍ରଥମ ଭିଡ଼ିଓ ଯେଉଁଟାକି ଆପଣମାନଙ୍କୁ ବହୁତ ଖୁସି ଲାଗେ, ମତଲବ ମୋତେ ବହୁତ ଭଲ ଲାଗିଲା କି ତାକୁ ବହୁତ ଆପ୍ରିସିଏସନ୍ ମିଳିଲା ସେ ଭିଡ଼ିଓକୁ। Thank you. ମୋ କବିତାକୁ ଏତେ ପସନ୍ଦ କରିଥିବାରୁ ମୋତେ ଖୁସି ଲାଗିଲା। I Hope ଆଗକୁ ମଧ୍ୟ ଯେକୌଣସି ଭିଡ଼ିଓ ମୋର ଆସିବ, ଆପଣ ତାକୁ ପସନ୍ଦ କରିବେ। ସେମିତି କିଛି ଆଜି ମୁଁ ବ୍ଲଗ୍ ଆସିନି। ଆଜି ମୋର କାମ ସବୁ ସରିଗଲାଣି। 11:30 ହେଇଛି, ବାକି ସବୁ କାମ ସରିଗଲାଣି ମୋର। ସେଥିପାଇଁ ଭାବୁଛି ଗୋଟେ ଛୋଟ ଭିଡ଼ିଓଟେ ବନେଇବି। ଆଜି କିଛି ପୋଏମ୍ ଲେଖିଥିଲି। ସବୁଦିନ ମୁଁ କିଛି ନା କିଛି ଲେଖେ, ମୋତେ ଭଲ ଲାଗେ ଲେଖିବାକୁ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଆଉ ଜଣେଇବେ ମୋତେ କେମିତି ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। କବିତାର ନାଁ ହେଉଛି ଚଲାପଥ। ଆରମ୍ଭ କରୁଛି। ସାଜିଛି ମୁଁ ହୋଇ ଏକ ନୂଆ ପଥିକ, ଖୋଜୁଛି ମୁଁ ମୋର ଲକ୍ଷ୍ୟ ପଥ। ଜୀବନର ପଥ ନୁହେଁ ଏତେ ସହଜ, ସାଥିରେ ଥିଲେ ତୁମେ ହସିବା ଅତି ସହଜ। ପରକୁ କରି ଆପଣାର, ହାତରେ ହାତ ରଖି କରିବା ଜୀବନକୁ ସୁନ୍ଦର। କିଛି ଶିଖିବି, କିଛି ଶିଖେଇବି, କିଛି ଜାଣିବି, କିଛି ଜଣେଇବି। ଅନ୍ୟର ମୁହଁରେ ହସ ଫୁଟାଇ ଏଇ ଲକ୍ଷ୍ୟରେ ମୁଁ ପ୍ରତିଦିନ ଆରମ୍ଭ କରାଇ। ଏକ ପାଦକୁ ଆଗକୁ ନେଲେ ହିଁ ଆରଟେ ଆଗକୁ ଯିବ। ଯଦି ଚାଲିବା ଆରମ୍ଭ ନ ହୁଏ, ତେବେ ପଥ କାହୁଁ ମିଳିବ? ନିଜେ ହସିବା, ଅନ୍ୟର ମୁହଁରେ ହସ ଆଣିବା, ଏହି ଆଶାରେ ଚଲାପଥକୁ ଆଗେଇ ଯିବା। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଜାଣିନି ତ ଆପଣମାନଙ୍କୁ କ'ଣ ଲାଗିବ, ବଟ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋ କବିତାଟି କେମିତି ଲାଗିଲା। ଆଉ ଇଏ ତ ମୁଁ ଛୋଟ ଛୋଟ ଭିଡ଼ିଓ କେବଳ କବିତାରେ ଛାଡ଼ୁଛି। କାଲି ମୋର ବ୍ଲଗ୍ଟେ ଆସିବ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। କାଲି ହେଉଛି ଦୀପାବଳି, ତ ମୁଁ କେମିତି ଦୀପାବଳି ମନାଉଛି, ମୋ ଘରେ କେମିତି ମନାଯାଏ, ସେ ସବୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ବା ଜଣେଇବି କିଛି। ଆଉ ଆପଣମାନଙ୍କ ସେପଟେ କେମିତି ହୁଏ, କ'ଣ ହୁଏ, ସବୁ ଜାଗା ତ ବହୁତ ଅଲଗା ଅଲଗା ଥାଏ। ତ ମୋତେ ସେୟାର କଲେ ମୋତେ ମଧ୍ୟ ଖୁସି ଲାଗିବ। ଆଉ thank you ଏତେ ସାରା ଭଲ ପାଇବା ପାଇଁ। ଏମିତି ସପୋର୍ଟ କରନ୍ତୁ। Thank you so much. ରହିଲି, ନମସ୍କାର।